ସପକ୍ଷରେ କହୁଥିବ ମୋଦି ସରକାର ଡାଉନ୍ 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 ଅନ୍ୟତା ବିରୋଧୀ ମୋଦି ସରକାର ଡାଉନ୍ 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 ବିରୋଧୀ ମୋଦି ସରକାର ଡାଉନ୍ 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 ଅମ୍ପାରୀ ପ୍ରତି ମୋଦି ସରକାର ଭାରତ ବାଟରେ ଚାଲିବ ନା ସପକ୍ଷ ମୋଦି ଆଇନ ଭାରତ ବାଟରେ ଚାଲିବ ନା ଚିନ୍ତି କାମରେ ବୋଲି ପଶିବା ଚାଲିବ ନା ସେ କତ୍ୟକାରୀ କର୍ପୋରେଟ ପଶିବା ଚାଲିବ ନା ସପକ୍ଷରେ ଦେଶବାସୀ ଏକ ହୁଅ କୃଷକଙ୍କ ସୁରକ୍ଷା ପାଇଁ ଏକ ହୁଅ କୃଷକ କୃଷକଙ୍କ ସୁରକ୍ଷା ପାଇଁ ଏକ ହୁଅ ଇନ୍କଲାବ ଜିନ୍ଦାବାଦ ଚିର ଆଇନ ପାଇଁ ଏକ ହୁଅ ବିଦ୍ୟୁତ ବିରୋଧୀ ଆଚାର କରିବା ବିରୁଦ୍ଧରେ ଏକ ହୁଅ ସଂଖ୍ୟା ବିରୁଦ୍ଧରେ ଏକ ହୁଅ ଇନ୍କଲାବ ଜିନ୍ଦାବାଦ ଅନ୍ୟତଙ୍କ ସପକ୍ଷରେ କହୁଥିବ ମୋଦି ସରକାର ଡାଉନ୍ ଡାଉନ୍ ସପକ୍ଷରେ କହୁଥିବ ମୋଦି ସରକାର ଡାଉନ୍ ଡାଉନ୍ ମୋଦି ସରକାର ତମ ଆଦାନୀ ଅମ୍ବାନୀ ପ୍ରତି ଚାଲିବ ନାଡି ବରି ପଶିବା ନରେନ୍ଦ୍ର ମୋଦି ଚାଲିବ ନା ଚାଷୀଙ୍କ କଥା କେବେ ବୁଝିବେ ସରକାର? ସବୁବେଳେ ପ୍ରତିଶ୍ରୁତି ଦିଆଯାଉଛି, ହେଲେ କିଛି ଲାଭ ହେଉନି। ସଂଯୁକ୍ତ କୃଷକ ମୋର୍ଚ୍ଚା ନେତୃତ୍ୱରେ ହୋଇଥିବା ଐତିହାସିକ ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ଆନ୍ଦୋଳନ ସ୍ଥଗିତ ହେବାର 7 ମାସ ପରେ ମଧ୍ୟ ଗୋଟିଏ ଦାବି ପୂରଣ ହୋଇନଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ବିରୋଧରେ ଆଜି ପ୍ରତିବାଦ ଆନ୍ଦୋଳନ ମାଷ୍ଟର କ୍ୟାଣ୍ଟିନ୍ରେ ହୋଇଥିଲା। ତୁରନ୍ତ ସରକାର ଚାଷୀଙ୍କ କଥା ବୁଝନ୍ତୁ ଓ ଦାବି ପୂରଣ କରନ୍ତୁ ବୋଲି କୁହାଯାଇଥିଲା। ଯେପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତ୍ୟାହୃତ ନ ହୋଇଛି ସେଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ କୁହାଯାଇଛି। ଆଜିର ଆନ୍ଦୋଳନରେ ସର୍ବଶ୍ରୀ ସୁରେଶ ପାଣିଗ୍ରାହୀ, ଶଶିଭୂଷଣ ସ୍ୱାଇଁ, ଜ୍ୟୋତିରଞ୍ଜନ ମହାପାତ୍ର, ଶ୍ରୀକାନ୍ତ ମହାନ୍ତି, ପ୍ରମିଳା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବଢିବାର ଲାଗିଛି ତାହାକୁ ଅବିଳମ୍ବେ କେନ୍ଦ୍ର ସରକାର ବାତିଲ କରନ୍ତୁ। ଅନ୍ୟପଟରେ ସେ ଲକ୍ଷ୍ମୀପୁର ଖେରି ଘଟଣା, ଯେଉଁ ଘଟଣାରେ ଜଣେ ମନ୍ତ୍ରୀଙ୍କ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ସ୍ପଷ୍ଟ ଦିବାଲୋକରେ ଜନଗଣଙ୍କ ସାମ୍ନାରେ ଆନ୍ଦୋଳନରତ କୃଷକମାନଙ୍କ ଆଗରେ ଉପରେ ଗାଡ଼ି ଚଢ଼ାଇ କୃଷକମାନଙ୍କୁ ହତ୍ୟା କଲେ, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଦୃଢ଼ତର କରାଯାଉ। ଅନ୍ୟ ଗୋଟିଏ ଦାବି ଭିତରେ ରହିଛି, ଯେଉଁ କୃଷକମାନେ ସେ ପାଖାପାଖି 400 ଦିନ ଆନ୍ଦୋଳନ କଲେ, ବିଭିନ୍ନ ମକଦ୍ଦମା ମିଥ୍ୟା ମକଦ୍ଦମା କେନ୍ଦ୍ର ସରକାର ତାଙ୍କ ବିରୁଦ୍ଧରେ ଲାଗୁ କଲେ, ତାଙ୍କୁ ଜେଲରେ ଭର୍ତ୍ତି କଲେ, ତାଙ୍କୁ ଅବିଳମ୍ବେ ବାତିଲ କରାଯାଉ। ଏ ଦାବି ହେଇ କିଛି ଦିନର ବ୍ୟବଧାନ ପରେ ପୁଣି ସଂଯୁକ୍ତ କିଷାନ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନ ଡାକରା ଦେଇଛି। ଆଜି ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ସଂଗଠିତ ହୋଇଛି। ଏ କାର୍ଯ୍ୟକ୍ରମ ଖାଲି କୃଷକମାନଙ୍କ ଦାବି ସପକ୍ଷରେ ନୁହେଁ, କୃଷକମାନଙ୍କ ସହିତ ଆଲୋଚନା ବେଳେ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି, ମୋଦୀ ସରକାର ଦେଇଥିବା ପ୍ରତିଶ୍ରୁତିର ଧୋକାଦାରୀ ବିରୁଦ୍ଧରେ, ବେଇମାନୀ ବିରୁଦ୍ଧରେ କେନ୍ଦ୍ର ଥିବା ମୋଦୀ ସରକାର ଯିଏ ସବକା
ହଉଥିଲେ, ତାଙ୍କୁ ଭାରତବର୍ଷର ଜନଗଣ ଭୋଟ ଦେଇଥିଲେ, ଯାହାଙ୍କୁ ନିର୍ବାଚନ ଲଢିବା ପାଇଁ ହୁଏତ କର୍ପୋରେଟ ହାଉସ ମାନେ ଆଗାମୀ ଲୋକଙ୍କ ଯୋଉ ଭୋଟ ପାଇଁ ଯୋଉମାନେ ନିର୍ବାଚିତ ହେବେ ସେମାନେ ପ୍ରଥମେ ଏ କମ୍ପାନୀ ମାନଙ୍କ ସପକ୍ଷରେ ଆଉ ଜନଗଣଙ୍କ ବିରୁଦ୍ଧରେ ଭାରତବର୍ଷର ଶ୍ରମଜୀବୀ ମଣିଷ ବିରୁଦ୍ଧରେ ଆଇନର ବ୍ୟବସ୍ଥା କରୁଛନ୍ତି। କେନ୍ଦ୍ର ସରକାର ଯିଏ ମାନେ ଭୁଲ ସ୍ୱୀକାର କଲେ, 700 କୃଷକଙ୍କର ମୃତ୍ୟୁ ପରେ ଯିଏ ଭୁଲ ସ୍ୱୀକାର କଲେ, ଯାହା ସେଦିନ ଜ୍ଞାନ ଉଦୟ ହେଇଥିଲା, ଆଜି ସେ କଥା ସେ